ଖୁସି ଦେଖୁଛନ୍ତି, ଇଏ ହେଉଛି ଜିତିବାର ଖୁସି। ଆମ ଚାଷୀ ନେତା ଜିତିଲେ, ଆମେ ଲଢ଼ିଛୁ, ଏକ ହୋଇ ଜିତାଇଛୁ। ଆମ ସରପଞ୍ଚ ଜିତିଲେ, ଅତ୍ୟଧିକ ଉତ୍ସାହିତ ହୋଇ ମାଟିରେ ଗଡ଼ି ଯାଉଛନ୍ତି ବ୍ୟକ୍ତି ଜଣକ। ଖୁସିରେ ବୋବାଲ ହୋଇ ଗଡ଼ୁଛନ୍ତି ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ। କିନ୍ତୁ ରୂପ ଭିକ ଓ କଥାବାର୍ତ୍ତା ଶୁଣିଲେ ଲାଗୁଛି ଇଏ ବାବୁ ଜଣକ ସକାଳୁ ଟିକେ ନାଲି ପାଣି ମାରି ଦେଇଛନ୍ତି ବୋଧହୁଏ। ଆଜି ସକାଳୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତର ରଶ୍ମିତା ବାଗ ଭୋଟରେ ବିଜୟୀ ହୋଇଥିବାରୁ ତାଙ୍କ ସମର୍ଥକ ଭୂଇଁରେ ଗୁରୁଣ୍ଡି ଗୁରୁଣ୍ଡି ବୋବାଲ ମଚାଇଥିଲେ, ଯାହାର ଭିଡ଼ିଓ ଆମ କ୍ୟାମେରାରେ କଏଦ ହୋଇଥିଲା। ଦେଖନ୍ତୁ କେମିତି ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ଖୁସିରେ ମାଟିରେ ଲୋଟି ପଡ଼ୁଛନ୍ତି ଆଉ ପୁଣି ଉଠି ପଡ଼ି ଗଡ଼ୁଛନ୍ତି ଏବଂ କହୁଛନ୍ତି ଆମ ସରପଞ୍ଚ ଜିତିଛନ୍ତି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।